Wie viele Tausend mal drüber geschaut, da habe ich den Anwalt. Wir müssen uns einen Druck. अनुष्ठान सुंदर कर देख ली डायरेक्टर प्रोड्यूसर फादर नायक ତାଙ୍କ ମଦର ସେ ଝିଅଟି ତାର ମ୍ୟୁଜିକ୍ ଡାଇରେକ୍ଟର ପ୍ରଡ୍ୟୁସର ସବୁ ଗୋଟିଏ ଟିମ୍ ହେଇ ୟଙ୍ଗ ଏଜ୍ ସବୁ ଦେଖିବାକୁ ଯେମିତି ସବୁ କଳାକାର ସୁନ୍ଦର ତାଙ୍କ କାର୍ଯ୍ୟ ବି ଦେଖିଲି ସୁନ୍ଦର କଣ୍ଠ ବି ସୁନ୍ଦର ଭାଷା ବି ସୁନ୍ଦର ଏକାଠି ହେଇ ଗୋଟେ ବଢ଼ିଆ କରିଛନ୍ତି ଓଡ଼ିଶାର ଲୋକମାନେ ଶାନ୍ତିପ୍ରିୟ ସଂସ୍କୃତି ପ୍ରେମୀ ନାଚ ଗୀତ ଦାସକାଠିଆ ପାଲା ଓଡ଼ିଶୀ ଏସବୁ ଆମର ଅଙ୍ଗ କଳା ଓଡ଼ିଶା ଗୋଟେ ଗର୍ବିତ ରାଜ୍ୟ ଆମର ସେ କଳାକୁ ଏ ପିଲାମାନେ ଭଲ ସୁନ୍ଦର ଭାବେ ବଖାଳିଛନ୍ତି ଗୋଟେ ଫିଲ୍ମ କରିଛନ୍ତି କେତେ ଗୁଡ଼ିଏ ସିନ୍ କରିଛନ୍ତି ଆକ୍ଟିଂ କରିଛନ୍ତି ପୁଅ ଝିଅମାନେ କମେଡ଼ିଆନ୍ ବି ବଢ଼ିଆ କରିଛି ଭିଲିଆନ୍ ବି ଭଲ ହେଇଛି ଖୁବ୍ ଭଲ ହେଇଛି ମୁଁ ଭାବୁଛି ଭବିଷ୍ୟତରେ ଏମାନେ ବହୁତ ରାଇଜ୍ କରିବେ ଅନ୍ୟ କଣ୍ଟ୍ରିରେ ରାଇଜ୍ କରିଛନ୍ତି ଫିଲ୍ମ ଜରିଆରେ ଏଇ ମ୍ୟୁଜିକ୍ ଜରିଆରେ ଏଣ୍ଟରଟେନମେଣ୍ଟ ଜରିଆରେ ବମ୍ବେ ଫମ୍ବେ ମାଡ୍ରାସ ତେଲୁଗୁ ତାମିଲ କର୍ଣ୍ଣାଟକ ଉଠିବେ କାହିଁ ଆମେ ନ ଉଠିବା ଏ ବଢ଼ିଆ ପିଲାମାନେ ୟଙ୍ଗ ପିଲାମାନେ ଖୁବ୍ ବଢ଼ିଆ କରିଛନ୍ତି ଆଉ ନାୟକ ସାହେବ ଯିଏ ଅଛନ୍ତି ତାଙ୍କର ପ୍ରଡ୍ୟୁସର ଡାଇରେକ୍ଟର ଜେନେରାଲ ସେ ଜଣେ ପର୍ସନାଲିଟିର ଲୋକ ଆମ ରାଜ୍ୟର ଗୋଟେ ଗର୍ବ ପାଇକ ପିଲା ସେ ସଂଗଠନକୁ ସୁଦୃଢ଼ ଭାବେ ରଖିଛନ୍ତି ପଇସା ବି ଲଗେଇକିରି କେମିତି କଳାର ମର୍ଯ୍ୟାଦା ବଢ଼ିବ ଦେଖୁଛନ୍ତି ମୁଁ ଭାବୁଛି ଜଗନ୍ନାଥ ଆଲ୍ଲା ଯିଏ ସବୁ ବଢ଼ିଆ କରିବେ ଏ ଅନୁଷ୍ଠାନ ଆଗେଇ ଚାଲିବ ଧନ୍ୟବାଦ ପିଏସ୍ ଏଣ୍ଟରଟେନର ଷ୍ଟାର୍ଟିଂରୁ ମାନେ ଆମେ ଷ୍ଟାର୍ଟ କରିଥିଲୁ ସେତେବେଳେ ମୋ ଝିଅ ଯେତେବେଳେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କଲା ମୁଁ ତାକୁ ଏବେ ଚ୍ୟାନେଲ୍ ବିଷୟରେ ଯିବା ପାଇଁ ମନା କରିଥିଲି ତେଣୁ ସେ କହିଲା ନାଇଁ ମୋତେ ଏଥିରେ ଛାଡ଼ନ୍ତୁ ମୁଁ ନିଶ୍ଚୟ ଆଗକୁ ଯିବି ତେଣୁ ସେ ଏଇ ପିଏସ୍ ଏଣ୍ଟରଟେନମେଣ୍ଟର ଯେତିକି କାର୍ଯ୍ୟ କରିଛି ତା ବହୁତ ନାଁ ନେଲା ତାପରେ ସେ ନୂତନ ଏଣ୍ଟରଟେନମେଣ୍ଟ ଯେଉଁ ଇଏ ଚ୍ୟାନେଲ ଷ୍ଟାର୍ଟ କଲା ସେଥିପାଇଁ ତାକୁ ପ୍ରମୋସନ୍ ମୁଁ ଦେଲି ଏ ଜିନିଷଟା ମାନେ ଜନସାଧାରଣଙ୍କର ଯଦି ଆମ ଉପରେ ସପୋର୍ଟ ରହିବ ଆମେ ଫିଲ୍ମ ଲାଇନ୍କୁ ଆଗକୁ ଯିବା ପାଇଁ ଆମେ ଚେଷ୍ଟା କରୁଛୁ ଆପଣମାନଙ୍କର ସହଯୋଗ ସମସ୍ତଙ୍କ ସହଯୋଗ ରହିଲେ ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିବୁ ନୂଆ ଲୋଗୋ ମାନେ ଆମର ହେଇସାରିଛି ଇନାଗୁରେସନ୍ ଅଲରେଡ଼ି ସୁରରାତ୍ରରେ ଥିଲେ ଆପଣମାନେ ଦେଖିଥିବେ ତା ସହିତ ପି ସି ଟକ୍ସ ଗୋଟେ ନୂଆ ଚ୍ୟାନେଲ ଆମର ଏଠି ଓପନ୍ ହେଇଛି ସେଇଟା ବି ବହୁତ ଜଲ୍ଦି ତା ଦେହରେ ଭିଡ଼ିଓ ତା ଭିତରେ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ ଆଣ୍ଡ୍ ପିଏସ୍ ଏଣ୍ଟରଟେନମେଣ୍ଟ ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁକିନା ଏଇଠି ଅଟକିଯିବନି ବହୁତ ଜଲ୍ଦି ପିଏସ୍ଏ ଫିଲ୍ମସ୍ ଆପଣମାନଙ୍କ ସାମ୍ନାକୁ ଆସିବାକୁ ଯାଉଛି ଯେଉଁଥିରେକି ଆପଣ ବହୁତ ସୁନ୍ଦର ଫିଲ୍ମ ଦେଖିବା ପାଇଁ ପାଇବେ ବକ୍ସ ଅଫିସ୍ରେ ବହୁତ ଜଲ୍ଦି ରିଲିଜ୍ ହେବା ପାଇଁ ଯାଉଛି ସୋ ଆପଣମାନଙ୍କର ସାହାଯ୍ୟ ସହଯୋଗ ଭଲ ପାଇବା ନିହାତି ପିଏସ୍ ଏଣ୍ଟରଟେନମେଣ୍ଟକୁ ଦରକାର ଆଜିକୁ ମିଶିକି ଅଲରେଡ଼ି ତିନିଟି ଗୀତ ରିଲିଜ୍ ହେଇସାରିଛି ନୂଆ ଗୋଟେ ଗୀତ ଆସିବା ପାଇଁ ଯାଉଛି କୁଆଁରୀ କଇଁ ଯେଉଁଟାକି ମୋର କୋ ପ୍ରଡ୍ୟୁସର ଅନିଲ କୁମାର ଆଣ୍ଡ ଅନନ୍ୟା ଆଣ୍ଡ ତାର ମ୍ୟୁଜିକ୍ ଦେଇଛନ୍ତି ବିମଲ କୁମାର ସୋ ଆପଣମାନଙ୍କୁ ସେଇଟା ମଧ୍ୟ ଭଲ ଲାଗିବ ବୋଲି ମୋର ଆଶା ଆଜି ଆମର ପିଏସ୍ ଏଣ୍ଟରଟେନମେଣ୍ଟ ରିଭ୍ୟାମ୍ପିଂ ସେରିମନ ଥିଲା ମାନେ କିଛି ପିଏସ୍ ଏଣ୍ଟରଟେନମେଣ୍ଟ ପୂର୍ବରୁ ତ ଥିଲା କିଛି ନୂଆ ରୂପରେ ଆମେ ଆଜି ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ କିଛି ଦିନ ପୂର୍ବରୁ ଗୀତ ରିଲିଜ୍ ହେଇଥିଲା ମନ ତ ଦେଇଦେଲି ଆମ ପ୍ରଡ଼କ୍ସନ୍ ତ ଚାରିଟା ଗୀତ ରିଲିଜ୍ ହେଇଛି ଯେଉଁଟାକି ଆପଣ ବହୁତ ସାରା ଭଲ ପାଇଦେଲେ ମନ ତ ଦେଇଦେଲି ପୁରା ବ୍ଲକ୍ ବଷ୍ଟର ସେମିତି ଭଲ ପାଇ ଦିଅନ୍ତୁ ଆଣ୍ଡ ଆଜି ଆଉ ଗୋଟେ ଚ୍ୟାନେଲ ମଧ୍ୟ ଲଞ୍ଚ ହେଲା ଯେଉଁଟାକି ପିଏସ୍ଏ ଟକ୍ସ ଯେଉଁଥିରେ ଆପଣମାନେ ଇଣ୍ଟରଭ୍ୟୁ ସମସ୍ତଙ୍କ ସବୁ ସେଲିବ୍ରିଟିମାନଙ୍କ ଇଣ୍ଟରଭ୍ୟୁ ମଧ୍ୟ ଦେଖିପାରିବେ ଆଣ୍ଡ ଖୁବ୍ ଶୀଘ୍ର ଆମ ପିଏସ୍ଏ ଏଣ୍ଟରଟେନମେଣ୍ଟ ବହୁତ ସୁନ୍ଦର ଫିଲ୍ମ ମଧ୍ୟ ଆସୁଛି ଜାତକ ବିଚାର ବାସ୍ତୁ ବିଚାର ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052